ଆରେ ପିଲା ସବୁ କୁଆଡେ ଗଲେ? ସବୁ ତ ଖେଳିବାକୁ ହଁ ହଁ କରିଦେଲେ, କାହିଁ ତ କାହାର ଦେଖା ଦର୍ଶନ ନାହିଁ। ହେରା ଘରେ ଶୋଇଥିବେ। ହଉ ଚାଲ ଆମେ ବସିଥିବା, ସେ ଦେଖିବା କେତେବେଳକୁ ଆଉଛନ୍ତି ଆଉ। ହଉ ଚାଲ। A few moments later. ମତେ ଲାଗୁଛି ସେମାନେ ବୋଧେ ଆଉ ଆସିବେନି। ଆଉ ବସି କିଛି ଲାଭ ନାହିଁ, ଚାଲ ତୋର ମୋର ଖେଳିବା ଆଉ। ହଉ ଚାଲ ଚାଲ। ତୁ ତ ଜାଣିଛୁ ମୁଁ କି ଭଳିଆ ବୋଲର। ତୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ତୁ ଯଦି ମୋର 6ଟା ବଲରେ ଗୋଟେ ଛକା ମାରିଦେବୁ, ତୋତେ 200 ଟଙ୍କା ଦେଇଦେବି ଆଉ। ହଉ ଠିକ ଅଛି। ଆରେ ଇଏ କଣ ଏତେ ଦୂରରୁ ପକେଇଲାଣି? ଲାଗୁଛି ବୋଧେ ଜୋରରେ ପକେଇବା ଆଉ। अभी मजा आएगा ना भिड़ो। ଦେଖିଲୁ ତ ମୁଁ ତୋର ଗୋଟେ ବଲରେ ଛକା ମାରିଦେଲି। ମୋ 200 ଟଙ୍କା ଦେ। ଆରେ ଏଇନା ମୋ ପାଖରେ 2 ଟଙ୍କାଟା ଅଛି, ରଖିଥା। ପଛରେ 198 ଟଙ୍କା ନେଇଯିବ ଆଉ। ଇଏ ତ ଡହରାଟା, ମତେ ଆଉ କାହିଁ ଲାଗୁନି ଏ ପଇସା ଦେଲା ଭଳିଆ।